ଜୟ ଜଗନ୍ନାଥ ଜ୍ୟୋତି ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତା ମାନଙ୍କ ତରଫରୁ ନକ୍ଷତ୍ର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ସ୍ଵାଗତ କରୁଛି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବିଜ ମନ୍ତ୍ରରୁ ସର୍ବମଙ୍ଗଳ ମାଙ୍ଗଲରେ ସର୍ବାତ ସାଧିକେ

ରଖିବେ ମଙ୍ଗଳ ହଉଛି ଆପଣଙ୍କର ଚାରି ମାସ ଦୁଇ ଦିନ ପାଇଁ ସତର ଜାନୁଆରୀ ମାସ ପାଇଁ ମଧ୍ୟ ବାଇଶ ଚାରି ଦୁଇ ହଜାର ତେଇଶ ଯୋଉ ଦିନ କି ବୃହସ୍ପତି ଚଳନ ହୁଏ ତେର ମାସ ପାଇଁ ମୀନ ରାଶିରୁ ମେଷ ରାଶିକୁ ଶୁଭର ମାତ୍ରା ବଢିଯିବ ଏଣୁ ଶିକ୍ଷା କୁହନ୍ତୁ କର୍ମ କୁହନ୍ତୁ ଉପାର୍ଜନ କୁହନ୍ତୁ ଆଶାଠାରୁ ଅଧିକ କରିବେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥ କରି ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ ତାପରେ ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ ଏକ ବାଇ ଏକ अश्विनी मेष पाई, जो जीवन साथी राशि मेष मिथुन कर्कट मकर कुम्भ राशि हुहारी कर्मकाण्ड वैर पृष्ठ तिनश कि श्लोक चारि चौध प्रकार विवाहमूलक राजक हे उत्कृष्टमूलक हे ରାଜ ଜଟ କହିଲେ ନାଗନାଡ଼ି ଦୋଷୁ ନର ରାକ୍ଷସ ଦୋଷୁ ଗଣ ଦୋଷ ବର୍ଣ୍ଣ ଦୋଷୁ ତାରା ଦୋଷ ଗ୍ରହ ଦୋଷ ଧରାଯାଏ ନାହିଁ ଇଏ ଚାରିଶହ ପନ୍ଦର ଶ୍ଳୋକରେ ଅଛି ସେହି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା ତିନିଶହ ବାର ଶ୍ଳୋକ ତିନିଶହ ଅନେଶ୍ୱତରେ କୁହାଯାଇଛି ଜନ୍ମ ମାସ ଜନ୍ମ ତିଥି ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ ତାପରେ ନୂତନ ପଞ୍ଜିକା ଚଉଦ ଚାରି ଦୁଇ ହଜାର ତେଇଶ ଶୁକ୍ରବାର ପଡ଼ିବ ବିଷୁମ ସଂକ୍ରାନ୍ତି ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି ସେଇ ଯେଉଁ ପଞ୍ଜିକା ବ୍ୟବହାର ହେବ ସେଇ ପଞ୍ଜିକା ଅନୁସାରେ ଅଠେଇଶ ଚାରି ଦୁଇ ହଜାର ତେଇଶି ମଧୁସୂଦନ ଜୟନ୍ତୀ ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି ଅଠେଇଶ ଚାରି ଦୁଇ ହଜାର ତେଇଶ ଠାରୁ ସତର ସାତ ଦୁଇ ହଜାର ତେଇଶ ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ সতর এগার দুই হাজার তেইশ ঠারু সতর বার দুই হাজার তেইশে বহনিশ্চিত প্রথমে বেসরকারি স্তরের অবস্থাপিত হবেন তাপরে ববাহ বন্ধন বাঁধি হেবে দেখবা জন কি কলার আসি হ্যালো সংযোগের কিছু বিভ্রাট অত্রটি পড়ে দেওয়া এই পত্রটি লিখি সমীক্ষা পণ্ডা

ଯେକୌଣସି ଶୁକ୍ଳ ପକ୍ଷ ଶୁକ୍ଳ ପକ୍ଷ କେବେ ଆସେ ଅମାବାସ୍ୟା ପରଠାରୁ କୃଷ୍ଣ ପକ୍ଷ କେବେ ଆସେ ପୂର୍ଣ୍ଣିମା ପରଠାରୁ ସେ ଅମାବାସ୍ୟା ପରେ ଯେଉଁ ଶୁକ୍ଳ ପକ୍ଷ ଆସିବ ଦ୍ୱିତୀୟ ପଞ୍ଚମୀ ସପ୍ତମୀ ଦଶମୀ ଦ୍ଵାଦଶୀ ତିଥିରେ ଶୀଘ୍ର ବିବାହ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ନିଜେ କିମ୍ବା ପରିବାରର ଯେକୌଣସି ବ୍ୟକ୍ତିବିଶେଷ ତୁଳସୀ ରସ କଞ୍ଚା କ୍ଷୀର ଗଙ୍ଗା ଜଳ ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ କାତ୍ୟାୟନୀ ମନ୍ତ୍ରକୁ ଶହେ ଆଠ ଥର ଲେଖାଏଁ ପଠାଇବେ ଅସହଚ ଦିନ ଅସହଚ ମାନେ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି ନିରାମିଷ ଭୋଜନ କରି ଏହି ପୂଜା କରିବେ ଦେଖିବେ ଶହେ ଆଠ ଦିନ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ ଦେଖିବା ଏଇ ପତ୍ରଟି ଲେଖିଛନ୍ତି ସମୀକ୍ଷା ପଣ୍ଡା ଇଏ ଲେଖିଲେ ବ୍ରହ୍ମପୁର କମାପଲ୍ଲୀ ଛକ ପ୍ରମୋଦ ସାର୍ ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ ମା ବୁଢ଼ୀ ଠାକୁରାଣୀ ତାରାତାରିଣୀ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ଟିଭିରେ ଦୀର୍ଘ ଚଉଦ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦେଖି ଆସୁଛୁ ଏହା ପୂର୍ବରୁ ଆପଣ ମନେ ଥିବେ କି ନାହିଁ ଆମେ ଡାଇରୀରେ ଲେଖିଛୁ ଆପଣ କହିବା ପ୍ରକାରେ ମୋର ଭାଇର ଚାକିରି ବେଙ୍ଗାଲୋରରେ ହେଇଗଲା ସିଏ ବାହା ହେଇଗଲା କିନ୍ତୁ ମୁଁ ଯେହେତୁକି ରାଶି ନକ୍ଷତ୍ର ପ୍ରକାର ଯଦି ମୁଁ ଆପଣଙ୍କୁ କହିବି ସମସ୍ତେ କହିଲେ ମଙ୍ଗଳ ଦୋଷ ଅଛି ବୋଲି ବୈଧବ୍ୟ ଯୋଗ କହିଲେ ବିବାହ ହୋଇପାରିବନି ବୋଲି କହିଲେ ଫଳରେ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଛି ଏଣୁ ମୋ ପାଇଁ ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ କେବେ ବିବାହ କହିବେ ଚାରି ପାଞ୍ଚଟି ପ୍ରପୋଜାଲ୍ ଆସିଛି ଆପଣଙ୍କ ପାଖକୁ ମୁଁ ମୋର ମା ଅଜା ଆଉ ମାମୁଁ ଯିବାକୁ ଚାହୁଁଛୁ ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ ଏବଂ ପ୍ରତିକାର ଥିଲେ କହିଲେ ଦେଖନ୍ତୁ ପ୍ରତିକାରର ଆବଶ୍ୟକତା ନାହିଁ ଯେଉଁଟା ଆବଶ୍ୟକତା କରିବା ବିବାହ ସୁନିଶ୍ଚିତ ଫୋନ୍ ନମ୍ବର ଦେବାରେ ମୋର ଆପତ୍ତି ନାହିଁ ଲେଖନ୍ତୁ ନିଶ୍ଚିତ ଭାବରେ ମାନେ ଆପଣଙ୍କର ଓଡ଼ିଆ ନୂଆ ବର୍ଷ ଚଉଦ ଚାରି ଦୁଇ ହଜାର ତେଇଶ ଶୁକ୍ରବାର ବିଷ୍ଣୁ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ ସେହି ପଞ୍ଜିକା ପ୍ରକାରେ ସତର ଚାରି ଦୁଇ ହଜାର ତେଇଶ ଠାରୁ ସତର ସାତ ଦୁଇ ହଜାର ତେଇଶ ମଧ୍ୟରେ ବିବାହ ସୁନିଶ୍ଚିତ କେବଳ ଜାତକରେ ମଙ୍ଗଳ ଦୋଷ ଅଛି କି ନାହିଁ ଦେଖିବାକୁ ପଡ଼ିବ ବିବାହରେ କାହିଁକି ବିଳମ୍ବ ହେଉଛି ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ କିପରି ହେବ ସୁତ ବିପକ ଯୋଗରେ ହସ୍ତଗି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ ବାଟ ବରଣ କନ୍ୟାଦାନ ପ୍ରାଞ୍ଜଳ ଭାବେ ମୁଁ ଉପସ୍ଥାପନା କରିବି ମୋ ଅଫିସର ଟେଲିଫୋନ୍ ନମ୍ବର ଟିପନ୍ତୁ ନାଇନ୍ ଫୋର୍ ଥ୍ରୀ ସେଭେନ୍ ଥ୍ରୀ ଫାଇଭ ସେଭେନ୍ ନାଇନ୍ ସେଭେନ୍ नाही ए नंबर फोन करे मॅनेेजर पाखे आपण करतोटी बह प्रस्ताव आसीची बापामा अजा आई मी जे मु निश्चित आसवेशत भेड दिगर प्रस्ताव आसय भेटर हवं सुत इकडे कुहा शीघ्र शांतीपूर्ण पाई प्रतिकार प्रतिष्ठक अवस्था कमी व्यत्यस्त हे नाही आज कलर आसी गेले सर प्रणाम ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା ରାଶି କୁହନ୍ତୁ ପ୍ରଶ୍ନ ପଚାର କୁମ୍ଭ ରାଶି ପଚିଶ ବାଇ ଏଗାର ପୂର୍ବ ଭାଦ୍ରପଦ କୁମ୍ଭ ପୂର୍ବ ଭାଦ୍ରପଦ କୁମ୍ଭ କଣ ଜାଣିବେ ମୁଁ ଏବ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ବର୍ଷର ଅର୍ଥ ପଞ୍ଜିକା ବର୍ଷ ଆପଣଙ୍କ ପାଇଁ କୁମ୍ଭ ରାଶି ପାଇଁ ତିନୋଟି ନକ୍ଷତ୍ର ହୁଏ ତେଇଶ ବାଇ ଏଗାର ଧନିଷ୍ଠା କୁମ୍ଭ ଚବିଶ ବାଇ ଏଗାର ସତବିଶା କୁମ୍ଭ ଆଉ ଆପଣଙ୍କର ପଚିଶ ବାଇ ଏଗାର ପୂର୍ବଭଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଲଗାତାର ଭାବରେ ତିନି ବର୍ଷ ପାଇଁ ଭୋଗ ହେବ ଜେନ ତେନ ପ୍ରକାର ଯୁଦ୍ଧକାଳୀନ ଭିତରେ ଯୁଦ୍ଧ ବୋଲେ ଝଗଡ଼ା ନୁହେଁ ଜରୁରୀକାଳୀନ ପରିସ୍ଥିତିରେ ନିଶ୍ଚିତ ଭାବେ ନିଜର ମନପସନ୍ଦର ନକ୍ସା ପ୍ରକାରେ ଘରକୁ ପୂର୍ଣ୍ଣାଙ୍ଗ କରିବେ ଗୃହ ପ୍ରତିଷ୍ଠା କରିବେ ଗୃହ ପ୍ରବେଶ କରିବେ ବର୍ଷର ଅର୍ଥ ଆସନ୍ତା ଚଉଦ ଚାରି ଦୁଇ ହଜାର ଚବିଶ ଇଏ ହେଲା ପଞ୍ଜିକା ବର୍ଷ ପ୍ରକାରେ କିନ୍ତୁ ଖ୍ରୀଷ୍ଟାବ୍ଦ କ୍ୟାଲେଣ୍ଡର ପ୍ରକାରେ ମାର୍ଗଶିର ମାସ ତଥା ସତର ବାର ଦୁଇ ହଜାର ତେଇଶ ପୂର୍ବରୁ ଘର ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ ପ୍ରତିକାରର ଆବଶ୍ୟକତା ନାହିଁ ଦେଖିବା ଆଉ ଜଣେ କି କଲର୍ ଆସିଗଲେଣି ହ୍ୟାଲୋ ହ୍ୟାଲୋ संजोगे किती विभ्राट ए पत्रटी पडिदे इथं अनुक पाणीग्राही आस्का खंबश्री पाटणा प्रमोद सार मार मो भूपुठ प्रणाम ग्रहण करे प्रभु जगन्नाथ मा तरा तारीण आंगळ करस्का मुंबईर चाकिरी करु तिन वर्ष होला मुा कर ଯାଇପାରୁନାହିଁ ମୁଁ ଯାଇପାରିବି କି ଏବଂ ମୋର ଏଠାରେ ଛାଇ ପରି ଶତ୍ରୁ ଲାଗିଛନ୍ତି ଯାହାଫଳରେ ମୋତେ ଶାନ୍ତି ମିଳୁନାହିଁ ଶତ୍ରୁମାନଙ୍କ କବଳରୁ କେମିତି ରକ୍ଷା ପାଇବି ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବି ଦୟାକରି ଆପଣ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କହିବେ କେଉଁ ଏବଂ କେଉଁ ତାରିଖ ମଧ୍ୟରେ ମୁଁ ଓଡ଼ିଶାକୁ ବଦଳିବା ସ୍ଥାନାନ୍ତରିତ ହୋଇପାରିବି ଦେଖନ୍ତୁ ଅନୁକମ୍ପା ମ୍ୟାଡ଼ାମ୍ ଆପଣ ଯେଉଁ ରାଶି ନକ୍ଷତ୍ର କଥା ଲେଖିଲେ ବାଇଶ ବାଇ ଦଶ ଶ୍ରବଣା ନକ୍ଷତ୍ର ମକରାଜ ଭଲ ସମୟ ଆସିଯାଇଛି ଯେତେ ପ୍ରକାର ଛନ୍ଦ କପଟ ଲୋଚକାଳୀ ଖେଳ ଅସହିଷ୍ଣୁତା ଷଡ଼ଯନ୍ତ୍ର ଚକ୍ରାନ୍ତ କଲେ ମଧ୍ୟ ଭଗବାନଙ୍କଠୁ କେହି ଉର୍ଦ୍ଧ୍ୱରେ ନୁହଁ ଏଣୁ ପ୍ରତ୍ୟେକ କ୍ଷେତ୍ରରେ ପାରିବାରିକ କୁହନ୍ତୁ କର୍ମମୟ ଜୀବନ କଥା କୁହନ୍ତୁ ଦୈନନ୍ଦିନ ଜୀବନରେ ଯେଉଁ ଶତ୍ରୁମାନେ ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ସେମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଏବଂ ଓଡ଼ିଶା ଆସି ମନପସନ୍ଦ ସ୍ଥାନରେ ଅବସ୍ଥାପିତ ହୋଇ କାର୍ଯ୍ୟରତ ରହିବା ସକାଶେ ଅଷ୍ଟଧାତୁ ନିର୍ମିତ ଲେଖନ୍ତୁ ଶତ୍ରୁ ବିଜୟ ଯନ୍ତ୍ର ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ର ଅଷ୍ଟଧାତ୍ତୁ ନିର୍ମିତ ହନୁମାନ ଯନ୍ତ୍ରକୁ ପୂଜା କରିବେ ମନ୍ତ୍ର ପଢ଼ିବେ ଲେଖନ୍ତୁ ମନ୍ତ୍ର ଶତ୍ରୁ ବିଧ୍ବେନୀ ମନ୍ତ୍ର ଓମ୍ ଶତ୍ରୁ ବିଧ୍ବେନି ମନ୍ତ୍ର ଜଳତ୍ପକୃଷି ଅନୁଷ୍ଟପଛନ୍ଦ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନିଜଳକ୍ଳକମ୍ ମମ ଶତ୍ରୁ ବିଧ୍ବଂସନାଥେ ବିନିଯୋଗ बगलांक मंत्र लिखु ओम लीम बगला मुखी सर्वदुष्टा वाचम मुखम पदम स्तंभय जीवाम कीलय बुद्धिम विनाशाय ओम लीम फट् स्वाहा हनुमान का जंत्र मंत्र लिखु ओम रामदूतय विदमोहेीमही तन हनु प्रचोदास जी भाव भारत या पूजा करिप्रेझेटेशन ओडीशा तारीख नोट करपर अठश चार तीस थार एकतीस आठ दु हजार तेशमध्ये आर रिप्रेझेंटेशन अक्टा पान कार्यकारी एपरि आसी ओडिसा रे मध्ये जाईन करिवे अन्य प्रतिकार आवश्यकता नाही देखिबा आउजन के कलन आसी गेलनी हेलो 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 सर नमस्कार जगन्नाथ मंगल करन तो कोन तो राशि नक्षत्र प्रचारन तो प्रश्न सर 6 डेट ऑफ बर्थ सर 6 12 2020 दु हजार कोड़े पचार बार वर्ष ना आप छह बार दु हजार कोड़े ଶାସ୍ତ୍ର କହିଲା ମାର୍କଣ୍ଡ ପୁରାଣ ପ୍ରକାର ବାର ବର୍ଷ ପର୍ଯ୍ୟନ୍ତ କୌଣସି ଛୋଟ ଛୁଆର ଜାତକ ଆଲୋଚନା କରାଯିବ ନାହିଁ କୋଡିଆରେ ଜନ୍ମ ତାର ଭବିଷ୍ୟତ ଲୁକିଂ ଲଣ୍ଡନ ଆମେରିକା ଆଗ ତାକୁ ବଢିବାକୁ ଦିଅନ୍ତୁ ବାର ବର୍ଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ମାନଙ୍କର ଭାଗ୍ୟ ତାଙ୍କ ପିତାମାତାଙ୍କର ଜାତକ ଉପରେ ନିର୍ଭର କରେ ଖାଲି ଗୋଟିଏ କଥା କୁହାଯାଇପାରିବ ସ୍ୱାସ୍ଥ୍ୟ ଭଲ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ବାର ବର୍ଷ ନହେଲେ ତାଙ୍କ ବିଷୟରେ ପ୍ରଶ୍ନ କରିବେ ନାହିଁ ଦେଖିବା ଆଉ ଯଦି କିଏ କଲର୍ ଆସିଗଲେଣି ହ୍ୟାଲୋ ହ୍ୟାଲୋ

ମୌଖିକ ପରୀକ୍ଷା ସାକ୍ଷାତକାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ବେସରକାରୀ ଏପରିକି ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ ଅବସ୍ଥାପିତ ହେବେ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟ ରହିବେ କନ୍ୟାରାଶି ଗୃହ ଦୁଇଶହ ଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ କର୍ମକ୍ଷେତ୍ରରେ ବହୁବାର ପରିବର୍ତ୍ତନ ଘଟିବ ବିଚଳିତ ହେବେ ନାହିଁ ଥରେ ନିଯୁକ୍ତି ମିଳିଲା ପରେ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟ ରହିବି ଠିକ୍ ସେହିପରି କର୍ମକ୍ଷେତ୍ରରେ ମଧ୍ୟ କନ୍ୟା ରାଶି ଦୁଇ ସଭା ବିଶିଷ୍ଟ ଯୋଗୁଁ ବାରମ୍ବାର ପରିବର୍ତ୍ତନ ଘଟିବ ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ ଠିକ୍ ହୋଇଥିବା ବିବାହ ତାରିଖ ଘୁଛିଯିବ କିନ୍ତୁ ବିବାହ ନିଶ୍ଚିତ ବାର ବାଇ ଛଅ ପାଇଁ ଯେଉଁ ଜୀବନ ସାଥୀ ରାଶି କନ୍ୟା ବିଛା ଧନୁ ମୀନ ମିଥୁନ କର୍କଟ ରାଶି ହୋଇଥିବ ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା ତିନିଶହ କୋଡିଏ ଶ୍ଳୋକ ଚାରିଶହ ଚଉଦ ପ୍ରକାର ବିବାହ ମୂଳକ ପାଇଁ ରାଜ ଜୋଟକ ହବ ଉତ୍କୃଷ୍ଟମୂଳକ ହବ ପ୍ରତିକାରର ଆବଶ୍ୟକତା ନାହିଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବେ ଦେଖିବାକୁ ଆସିଗଲେଣି ହ୍ୟାଲୋ ସାର୍ ନମସ୍କାର ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍ ଦୟାକରି ରାଶି ନକ୍ଷତ୍ର କୁହନ୍ତୁ ପ୍ରଶ୍ନ ପଚାରନ୍ତୁ ଏଗାର ହେଲା କୁମ୍ଭ ରାଶି ହେଲା ନକ୍ଷତ୍ର ଏଗାର ହେଲା କୁମ୍ଭ ରାଶି ରାକ୍ଷସ ଗଣନ ଜନ୍ମ ବେଳକୁ ମଙ୍ଗଳ ମା ଦଶା ମଙ୍ଗଳ ପରେ ଅଠର ବର୍ଷ ରାହୁ ଦଶା ବର୍ତ୍ତମାନ ଷୋହଳ ବର୍ଷ ବୃହସ୍ପତି ଦଶା ଚାଲିଛି ଧନିଷ୍ଠା କୁମ୍ଭ ତେଇଶ ବାଇ ଏଗାର କଣ ଜାଣିବେ ସାର୍ ବାହାଘରଟା ହଉନି ଆଉ ସାର୍ ସେ ଘରେ କାହା କଥା ମାନୁନି ହେବ ବର୍ତ୍ତମାନ କିଛି ବ୍ୟସ୍ତ ଲେଖନ୍ତୁ ପରିବାରରେ ଲେଖନ୍ତୁ ପରିବାରରେ ସମାଜରେ କର୍ମକ୍ଷେତ୍ରରେ ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କୁ ବଶୀଭୂତ କରାଇ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ କୁମ୍ଭ ରାଶି ପାଇଁ ଏ ଯେଉଁ ଶନିଚଳନ ହେଲା ଭଲ ସମୟ ଆସିଲା ଏଣୁ ଯେଉଁ ଜୀବନ ସାଥୀର ରାଶି কুম্ভ লেখিলে তাৰপৰা মেষ বৃষ বিছা ধনুৰাশি হৈ থা বিহাৰী কৰ্মকাণ্ড বৈৰ পৃষ্ঠা তিনিশ কোডি শ্লোক চাৰিশ চৌদ প্ৰকাৰে বিবাহমূলকেই ৰাজকৃষ্টমূলক হ'ব चारश पंधर श्लोक प्रकारे राज जोटो कले ना नगनाडी दोषो नरराक्षस दोष गण दोष वर्ण दोषो तारा दोष ग्रह दोष प्रभृती धरे नाई सई बिहारी कर्मकांड कर्म बहीर पृष्ठा तिनश बार श्लोक तिनश अनेस्पत थ्री ने कुहायचे जन्ममास ଜନ୍ମ ତିଥି ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି ଯେତିକି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି ନୂତନ ପଞ୍ଜିକା ଚଉଦ ଚାରି ଦୁଇହଜାର ତେଇଶ ଶୁକ୍ରବାର ପଡ଼ିବ ବିଷ୍ଣୁ ସଂକ୍ରାନ୍ତି ପଡ଼ିବ ନୂଆ ପଞ୍ଜିକା ଆରମ୍ଭ ହେବ ସେଇ ପଞ୍ଜିକା ପ୍ରକାରେ ସତର ଚାରି ଦୁଇ ହଜାର ତେଇଶ ଠାରୁ ସତର ସାତ ଦୁଇ ହଜାର ତେଇଶି କିମ୍ବା ମାର୍ଗଶିର ମାସ ସତର ଏଗାର ଦୁଇ ହଜାର ତେଇଶ ଠାରୁ ସତର ବାର ଦୁଇ ହଜାର ତେଇଶ ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ ପ୍ରତିକାରର ଆବଶ୍ୟକତା ନାହିଁ ଦେଖିବା ଆଉ ଜଣ କି କଲର୍ ଆସିଗଲେଣି ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର ନମସ୍କାର

କନ୍ୟା ରାଶି ମାନବ ଗଣ ଜନ୍ମ ବେଳକୁ ରବି ମହାଦଶା ରବି ପରେ ଦଶ ବର୍ଷ ଚନ୍ଦ୍ର ଦଶା ସାତ ବର୍ଷ ମଙ୍ଗଳ ଦଶା ବର୍ତ୍ତମାନ ଅଠର ବର୍ଷ ରାହୁ ଦଶା ଚାଲିଛି ଉଣା ଅଧିକ ଚର୍ମ ରୋଗରେ ଆକ୍ରାନ୍ତ ହୁଏ କନ୍ୟାରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ ଦୁଇ ପ୍ରକାର ଚିନ୍ତାଧାରା ଦୁଇ ପ୍ରକାର ନିଷ୍ପତ୍ତି ଦୁଇ ପ୍ରକାର କାର୍ଯ୍ୟଶୈଳୀ କାର୍ଯ୍ୟକାରିତା ସନ୍ଦେହ ସଂଶୟରେ ରହିବି କର୍ମକ୍ଷେତ୍ରରେ ବାରମ୍ବାର ବାରମ୍ବାର ପରିବର୍ତ୍ତନ ଘଟିବ ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖ ଟିକେ ଗୁଚିଯିବ କିନ୍ତୁ ବିବାହ ନିଶ୍ଚିତ କନ୍ୟାରାଶି ପାଇଁ ଏଗାର ଆପଣଙ୍କର ବାର ବାଇଛ ଉତ୍ତର ଫାଲଗୁନି କନ୍ୟା ତେର ବାଇଶ ହସ୍ତା କନ୍ୟା ଚଉଦ ବାଇଶ ଚିତ୍ରାକନ୍ୟା ପାଇଁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଇଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ ତାପରେ ବିବାହ କାର୍ଯ୍ୟ ସମ୍ପାଦନ ପ୍ରତିକାରର ଆବଶ୍ୟକତା ନାହିଁ ଦେଖିବା ଆଉ କଲର ଜଗନ୍ନାଥ ମଙ୍ଗଳ କରନ୍ତୁ ଅନୁରାଧା ନକ୍ଷତ୍ର ବିଛା ରାଶି ସତର ବାଇ ଆଠ ଦେବତା ଗଣ ଜନ୍ମ ବଳକୁ ଶନି ମା ଦଶା ଶନି ପରେ ସତର ବର୍ଷ ବୁଦ୍ଧ ଦଶା ଏହା ପରେ ସାତ ବର୍ଷ କେତୁ ଦଶା ଅନୁରାଧା ବିଛା ସତର

ବେସରକାରୀ ସ୍ତରରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ ପ୍ରତିକାରର ଆବଶ୍ୟକତା ନାହିଁ କେବଳ ସମୟକୁ ଅପେକ୍ଷା କରନ୍ତୁ ନିଶ୍ଚିତ ଭାବେ ଏହି ସମୟସୀମା ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ ଦେଖିବା ଆଉ ଜଣକ କଲର୍ ଆସିଗଲେଣି ହ୍ୟାଲୋ ଥିଲା ବର୍ତ୍ତମାନ ତ ସମୟ ବି ସରିଗଲାଣି କୌଣସି ଡିଷ୍ଟର୍ବେନ୍ସ ବି ଅଛି ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ ସମୟ ତ ସରିଯାଇଛି ବିଦାୟ ତ ନେବା କିନ୍ତୁ ଗୋଟାଏ ସର୍ତ୍ତରେ ଆସନ୍ତା ଶନିବାର ଦିନ ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ ରହୁଛି ଓମ୍ ନମ ଶିବା